ମା ଡୋକରୀ ଦେବୀଙ୍କ ଦଶହରା ପର୍ବ ପାଳିତ। ପବିତ୍ର ଶାରଦୀୟ ପର୍ବଣ ଅବସରରେ କଳାହାଣ୍ଡି ଜିଲ୍ଲା ଜୟପାଟଣ ବ୍ଲକ ତାଳଗୁଡ଼ାଠାରେ ଅଧିଷ୍ଠିତ ମହୁଲପାଟଣା ଜମିଦାର ପ୍ରତ୍ୟକ୍ଷ ଅଧିଷ୍ଠିତ ଦେବୀ ଡୋକରୀ ଠାକୁରାଣୀଙ୍କର ଦଶହରା ପୂଜାବିଧି ମୁତାବକ ପାଳିତ ହୋଇଛି। ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତ ଶ୍ରଦ୍ଧାଳୁମାନେ ଯୋଗ ଦେଉଥିଲା ବେଳେ କୋଭିଡ କଟକଣା ଯୋଗୁଁ ସଂଖ୍ୟା ହ୍ରାସ ହୋଇଥିଲେ ମଧ୍ୟ ଲାଠିଯାତ୍ରା ସମୟରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ମସ୍ତକ ସ୍ଥାପନ ପରେ ସ୍ଥାନୀୟ ପୁଲିସ ପ୍ରଶାସନ ଜନସାଧାରଣଙ୍କ ଦର୍ଶନ ପ୍ରତି କଟକଣା ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି କରିଥିବା ସୁଦ୍ଧା ସର୍ବସାଧାରଣ ଦର୍ଶନ ଅନୁମତି ପରେ ଆଶ୍ୱସ୍ତି ପ୍ରକାଶ ପାଇଥିଲା। ଦୈନିକ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଧି ଅନୁଯାୟୀ ଅଷ୍ଟମୀ ଦିନ ବାନେର ସମେତ ବିଭିନ୍ନ ଦେବୀପୀଠରେ ଅବସ୍ଥାପିତ ମା ଭଉଣୀଙ୍କର ପ୍ରତି ଲାଠି ତାଳଗୁଡ଼ ପୀଠକୁ ପହଞ୍ଚିବା ପରେ ମାନସିକଧାରୀ ପଶୁପକ୍ଷୀ ବଳି ପରେ ମହାବଳି ପ୍ରଦାନ କରାଯାଇଥାଏ। ବାନେର ଦିବେ ଯିବା ସମୟରେ ମାନସିକଧାରୀଙ୍କ ପଶୁପକ୍ଷୀ ବଳି ସଡ଼କକୁ ରକ୍ତରହିତ କରିଥିବା ବେଳେ ସହସ୍ର ସଂଖ୍ୟାରେ ଏ ରାସ୍ତାରେ ଉପପାର୍ଶ୍ୱରେ ଲୋକ ଦର୍ଶନ କରିଥିଲେ। କଳାହାଣ୍ଡି ଜୟପାଟଣାରୁ ଜ୍ୟୋତିଚୋଷଣଙ୍କ ରିପୋର୍ଟ, ଓଡ଼ିଆ ଟ୍ରେ ନ୍ୟୁଜ। Nav Durga Prakirtita Nav Durga Prakirtita।